birthday to you. happy birthday to you Happy birthday to you. Happy birthday to you. ଆଜିର ବ୍ଲଗ୍ ହେଉଛି ପ୍ରଣବ ରଞ୍ଜନ ଦାସ ତାଙ୍କର ଆଜି ଜନ୍ମଦିନ। ଆମେ ଆଜି କେକ୍ ନ କାଟିକି ତରଭୁଜଟା କଟା ହେଉଛି। ନିଆରା birthday ନିଆରା ବାର୍ଥଡେ। ତାକୁ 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 ଖୋଇଦଟା ମଜା ନ ରୋ ସମୟ ନୂଆ ଷ୍ଟାଇଲ ବାର୍ଥଡେ ଯେହେତୁ ଏଟା ଖରା ଦିନରେ ଖରାଦିନ। ହଁ ୟେସ୍ ମୁଁ କହିଦେବି ଆଉ ଗୋଟେ ରାଜା ତୋ ପାଇଁ ଆଉ ଗୋଟେ ସେ ଖୁଆଇଦେବ ନା। ହଁ ସବୁଠାରୁ ପୁରା ଡିଫରେଣ୍ଟ ଷ୍ଟାଇଲ ବାର୍ଥଡେ ଅଛି। ଏ ଭିଡ଼ିଓ ତ ମୁଁ ତ ଆସୁନି। ସେ ନିଜେ ନିଜେ କହିଦେଉଛି ମୁଁ ତ ଆସୁନି ନିଜେ ନିଜେ ଧରି ଖାଇଦେବି। ମିଠା ବଢ଼ିଆ ଖରା ଦିନ ପାଇଁ ବଢ଼ିଆ। କେକ୍ କାଟିକି ଲାଭ ନାହିଁ, ଏଇଟା ଖାଇଲେ ଭଲ ଲାଭ। ଆଉ କ'ଣ କୁହନ୍ତୁ? ତରଭୁଜ ନାଁରେ କ'ଣ କୁହନ୍ତୁ? ତରଭୁଜ କେକ୍ ଆରେଞ୍ଜ ବାଇ ଦେବି ସାର୍।